ନମସ୍କାର ବନ୍ଧୁମାନେ, ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀ ଶୁଣାଇବା ପାଇଁ ଯାଉଛି। ଗୋଟିଏ ମା ଆଉ ଗୋଟିଏ ପୁଅର। ଗୋଟିଏ ଲେଖକ ଏ କାହାଣୀ ଲେଖିଥିଲେ। ସେ ଲେଖିଛନ୍ତି କି ସେ ତାଙ୍କ ମାଆଙ୍କୁ ବହୁତ ଘୃଣା କରୁଥିଲେ, କାହିଁକି ନା ତାଙ୍କ ମାଆଙ୍କର ଗୋଟିଏ ଆଖି ଥିଲା। ତାଙ୍କ ମା ଯେତେବେଳେ ତାଙ୍କୁ ସ୍କୁଲ ଛାଡ଼ିବା ପାଇଁ ଆସୁଥିଲେ, ତାଙ୍କ ସାଙ୍ଗମାନେ ବହୁତ ମଜାକ ଉଡ଼ାଉଥିଲେ। ସେ ଯେତେବେଳେ ବଡ଼ ହେଲେ, ସେ ତାଙ୍କ ମାଆଙ୍କୁ ମନା କରିଦେଲେ କି ପ୍ଲିଜ୍ ମା, ତୁମେ ମୋତେ ସ୍କୁଲକୁ ଛାଡ଼ିବା ପାଇଁ ଆସିବନି, ଆଉ ହୋଇପାରିବ ଯଦି ମୋଠୁ ଦୂରରେ ରହିବା ପାଇଁ ଚେଷ୍ଟା କର। ସେ କିଛି ଫଙ୍କସନ୍ ହେଉ ବା କୌଣସି ବର୍ଥଡ଼େ ପାର୍ଟି ହେଉ, କୌଣସି ବି ଜାଗାକୁ ତାଙ୍କ ମାଆଙ୍କ ସାଙ୍ଗରେ ଯିବା ପାଇଁ ସେ ଚାହୁଁନଥିଲେ କି ତାଙ୍କ ମାଆଙ୍କୁ ନେଇକି ଯାଉନଥିଲେ। ତାଙ୍କ ପାଠପଢ଼ା ଯେମିତି ସରିଲା, ସେ ତାଙ୍କ ମାଆଙ୍କୁ ଛାଡ଼ିକି ଅନ୍ୟ ଗୋଟିଏ ସହରକୁ ଯାଇକି ସେଠି ରହିଲେ। ନିଜ ପରିବାର, ସ୍ତ୍ରୀ, ଛୁଆକୁ ନେଇକି ଖୁସିରେ ରହୁଥିଲେ। ଦିନେ ଘରର କଲିଂ ବେଲ୍ ବାଜିଲା ଆଉ ଛୁଆମାନେ ଗୋଟିଏ ମହିଳାର ମଜାକ ଉଡ଼ାଉଥିଲେ। ଯେତେବେଳେ ଲେଖକ ଗେଟ୍ରେ ପହଞ୍ଚିକି ଦେଖିଲେ, ସେ ମହିଳା ଜଣକ ଆଉ କେହି ନୁହନ୍ତି, ସେ ତାଙ୍କ ମା। ସେ ତାଙ୍କ ମାଆଙ୍କ ପାଖକୁ ଯାଇକି କହିଲେ, ମା, ତୁମେ ମୋର ପିଛା କରୁ କରୁ ଏଠାକୁ ବି ଆସିକି ପହଞ୍ଚିଗଲ। ମା କହିଲେ, ବୋଧେ ମୁଁ ଭୁଲ ଠିକଣାରେ ଆସିକି ପହଞ୍ଚିଗଲି। ମୋତେ ମୋ ପୁଅ ଆଉ ତା ପରିବାରକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା ତ ସେଇଥିପାଇଁ ଆସିଥିଲି। ବୋଧେ ମୁଁ ଭୁଲ ଜାଗାରେ ଆସିକି ପହଞ୍ଚିଗଲି। ଗୋଟିଏ ଦିନ ତାଙ୍କ ପାଖକୁ ତାଙ୍କ ସ୍କୁଲରୁ ଗୋଟିଏ ଚିଠି ଆସିଲା। ଚିଠିରେ ଲେଖାଥିଲା, ରିୟୁନିୟନ୍ ହେବାକୁ ଯାଉଛି, ଆପଣ ଆସିବେ। ସେ ରିୟୁନିୟନ୍ ପାଇଁ ଗଲେ। ସେଠି ତାଙ୍କ ମା ନଥିଲେ। ତାଙ୍କୁ ଲାଗିଲା ଥରେ ତାଙ୍କ ପୁରୁଣା ଘରକୁ ଯାଇକି ଦେଖିବା କଥା, ମାଆଙ୍କୁ ଯାଇକି ଥରେ ଦେଖିବା କଥା, ମା କେମିତି ଅଛନ୍ତି। ସେଠି ଯେମିତି ପହଞ୍ଚିଲେ, ସେ ଦେଖିଲେ ସେଠି ମା ନଥିଲେ। ପାଖ ପଡ଼ୋଶୀଙ୍କୁ ପଚାରିଲେ ତ ଜାଣିପାରିଲେ ଯେ କିଛି ଦିନ ପୂର୍ବରୁ ତାଙ୍କ ମାଆଙ୍କର ମୃତ୍ୟୁ ହୋଇଗଲା। ସେ ପଡ଼ୋଶୀ ଜଣକ କହିଲେ, ତୁମ ମା କହିଥିଲେ ଯଦି କିଏ ଆସୁ ତ ଏ ଚିଠିଟି ତାଙ୍କୁ ଦେଇଦେବ। ସେ ଚିଠିରେ ଲେଖାଥିଲା, ପୁଅ, ମୋତେ ଜଣାଥିଲା ତୁ ରିୟୁନିୟନରେ ନିହାତି ଆସିବୁ। ଯିବାକୁ ତ ମୁଁ ବି ଚାହୁଁଥିଲି ତୋତେ ଭେଟିବା ପାଇଁ, କିନ୍ତୁ ଦେହ ଭଲ ନାହିଁ ତ ଯାଇପାରିବିନି। ଆଗକୁ ଆହୁରି ଲେଖିଥିଲେ, ପୁଅ, ତୋତେ ସବୁବେଳେ ଗୋଟିଏ ଆଖି ବାଲା ଏଇ ମାଆକୁ ନେଇକି ବହୁତ ପ୍ରୋବ୍ଲେମ୍ ହେଉଥିଲା ନା? ପୁଅ, ବୋଧେ ତୋତେ ଜଣା ନାହିଁ କି ଯେତେବେଳେ ତୁ ଛୋଟ ଥିଲୁ, ଗୋଟିଏ ଆକ୍ସିଡେଣ୍ଟରେ ତୋର ଗୋଟିଏ ଆଖି ଖରାପ ହୋଇଯାଇଥିଲା, ଆଉ ମୁଁ ମୋର ଆଖି ମୋ ଆଖି ତୋତେ ଡୋନେଟ୍ କରିଦେଲି। ଆମେ ସବୁବେଳେ କଏନ୍ର ଗୋଟେ ସାଇଡ଼୍କୁ ଦେଖିଥାଉ, ଆର ସାଇଡ଼୍କୁ ଯିବାକୁ ଚେଷ୍ଟା ବି କରିନଥାଉ। ଆମ ସାଙ୍ଗରେ ଯିଏ ଅଛି, ଆମ ଲାଇଫ୍ରେ ଯାହା ଅଛି, ତାର ପରିସ୍ଥିତି କ'ଣ, ତା ସିଚୁଏସନ୍ କ'ଣ, କିଛି ଜାଣିବା ପାଇଁ ଚେଷ୍ଟା ବି କରୁନୁ। ହୋଇପାରିବ ଯଦି ଖୁସି ବାଣ୍ଟ, ହସ ବାଣ୍ଟ, ହସ ବାଣ୍ଟିବା ପାଇଁ ଚେଷ୍ଟା କର।